ରଜକୁ ତ ବେଙ୍ଗଲୀ ମାନଙ୍କର କିଛି ନାହିଁ, ଯେହେତୁ ହଜବ୍ୟାଣ୍ଡ ବେଙ୍ଗଲୀ, ତେଣୁକରି ଶାଶୁଘରର ସବୁ ଜିନିଷ ମାନିବାକୁ ପଡ଼େ ମୋତେ। ଭଲ ଭଲ ରିଲ୍ ଦେଇଛି, ଆପଣମାନେ ଦେଖିପାରିବେ ଇନଷ୍ଟାରେ। हेलो फ्रेंड्स, गुड मॉर्निंग एंड वेलकम बैक टू माय चैनल। आप समस्त रजर अभिनंदन आउ केमी अच्छा आपण मैंने सब आशा कर बहुत बढ़िया थी। मुझे ये भल अच्छी आज तो रजरे रजरे एमती किसी ना रोष कर सोयाबीन तरकारी आ कखारु भजा भजा एम कर पूरा सका उठी जाइली मुझे पिलाने साजिशुजिक बाहर आम मान घर अच्छी कि शाशुघर तो नहीं ना तेणुक मुझेटा मनाए माही की देखे दूची माही नुआ ड्रेस रे कौन कहले से जो आनी पूरी से शाटा गेंजीटा केवल पिंधि कारण आमर ड्रेस हुए नी रज को तो बेंगली मान कि ना जेहेतु हजबैंड बेंगली तो तेणुक शाशुघर सब जिनस मानवाक पड़े मत से मुद सार्वत यह सब कैनि कि माणबसार पूजा पूजाटा कै टे कारण लक्ष्मी पूजा मुझे सब कै बोली आ रजरे मुझे गाधी पाधी आसचुम दीजन जाए चुट्टी सुखाऊ बर्तमान चुट्टी शांपू करूँ आज मुझे कौच मेहेदी पिंधी से मेहेदी किसी लगे आलता बलता किसी मारिनी नेलपलिश नेलपलिश गोटे स्टोरी अच्छे आप देख दूँ नेलपलिश कथा एम चलती किसी पिंधापिंधि किसी करना एवं जी कौन पिंधापिंधि कौन करेंगे मुझे चाओ टे पिंधि आज भल लगे ना कितने लगे आरे बो मना करे तू कौन मानने उपास व्रत दिन में पिला अजथा पिंधापिंधि करूनी कहना तो शाशुघर जोटा अच्छे से मानबू तू सब आम घर अनुसार तू फलो करूनि मो पिला दिह मुंड का कौन खराब हम कौन हम से नुआ पिंधेबूनि तो मुझे गोटे थर पिंधे पिंधे मेगा दिह खराब से तेणुकि मना कर पिंधिमिन दीदी जदि किसी न कर अच्छी मुझे कहली दीदी तो करा दुई दिन तले मेहंदी पिंधि करा मेहंदी करार कहार इच्छा नहीं समस्त मुड मैंने हाथ रू छाड़ूनी मेहंदी गुड़ा जमी हो हाथ गुड़ा अपरिष्कार लगुच मेहंदी पेहंदी कौन करेंगे कि न करेंगे कि मेहंदी कर इच्छा है बाबा को कहीदेबू नहीं आसवे कावेरी मेहंदी ओडिशा रे कौन मेहंदी भल मोर मन नहीं किंतु बांग्लारे ये कौन कावेरी मेहंदी गुटा सी कौन लाल मानते पूरा गार्ड करके पचे दूचे उड़ी जाऊँगी गोटे सेकेंड से गायब जोड़े दिन ना आमती मेहंदी सब बाबू एवं गाधी पाधी आसे बड़टा जीव हेल्ले धुआधुई आसो फिवर टी मुझे ना फिवर टे रोचे तो देहर ईशन बुलेटा बढ़ी जाइए कहीं कहले जो स्विमिंग रे प्रचुर गाधी गाधी की थंडा लग जाए रज दिन में सी बस करमती रज आम जाऊँगी मुझे रोसईर भिड आपँ देख ली कहीं सोयाबीन तो बहुत थर बन देखी आपण मूँ आउ गोटे नुआ स्टाइल मुझे बनाए से केत कले देखेदेवि बर्तमान मुझे सोयाबीन झोल कखारु भजा आंब फंब टे अच्छे सेमती देकर खाईदेबू आपरे आंबटा आमर कौन है कि आम पछरे आंबटा खाऊ मान काटिकी खाऊ भात आंब खाइ कम खाऊ देखिए आज भाई आंब फंब कौन देकर खाईदेबु तापर एमती चलती आमर आपण मैंने सब के कौन कर मस्ती तो बहुत होड़शे बर्षा हो नहीं मुझे जानी ओडिशे आमर ये बर्षा नहीं प्रचंड खरा हो मुझ भाभी सका पाने किए बाहर कारण ये बहुत ओडिया फैमिली अच्छा किणिक अलरेडी अच्छा कि देख ली गोटे कई ओडिया मानने पिला बाहर रजपाई डोली फोली खेल ना कि ना सब ओडिया मैंने सब बेंगली ना बिहारी हो गले आब हिंदी में कथा ओडिया को पूरा भूली गले ओडिया दिन मानने रज दिन टे मजा पूजा करा कथा ना जहाँ भी आम संस्कृति कल्चर को एतटा भूली गले तो असुविधा जमीन मन रखा कथा किंतु तो सेलिब्रेट तो कहीं कि कम करना मुझे सका देखुनी गाँ को डोली पोली ना अच्छी डोली अच्छी आम आपार्टमेंट तो खेली पारते टे मजा मजी करते कहीं कहीं बाहर ना ये कमी बाहर गुड़ा बंगा छुआ हो गले आउ आम जाऊ खिया पिया कर आज नुहे नौटा सुधा मुझे रोषेवास कर मो पा टाई थे मो बो थी सजबाज कर सजबाज हेनी मो पा सजबाज टे छाड़े
ଡ୍ରେସ୍ କିନ୍ତୁ ପିନ୍ଧେଇବନି, କିନ୍ତୁ କହିବ ସଜବାଜ ନାହିଁ ତ ନାହିଁ, କିଏ ଗୋଟେ ଡ୍ରେସ୍ଟେ ପିନ୍ଧିଦେବି, ମୁଁ ପିନ୍ଧିଦେବି ତାଙ୍କ ଡ୍ରେସ୍, ତାପରେ ସେ ପିନ୍ଧିବେ। ଆଉ ଏମିତି କହୁଛି ଚୁଟୁଗୁଡ଼ା ଭିଜା ଅଛି ବାବା। ଆଉ ଯାଉଛୁ ଖିଆ ପିଆ କରିଦେବୁ, ବାଜିଲାଣି ଟାଇମ୍, ଆସି ହେଲାଣି 11ଟା, ଯାଉଛୁ 11ଟା ବାଜିଲାଣି, 11:27 ହେଲାଣି, ଯାଉଛୁ ଖାଇଦେବୁ। ମେଘା ଖାଲି ଗାଧୋଇ ଆସିଲେ ଆମେ ଟିକେ ବସିକି ଖାଇଦେବୁ, ତାପରେ ଯିବୁ। ଆଜି ଫଟୋ ଫଟୋ ଟିକେ ସୁଟ୍ ଫୁଟ୍ କରିବୁ, ଆଜି ଆପଣମାନଙ୍କୁ ଆଉ ବୋର୍ କରିବିନି, ଖାଲି ଗପିବା ଟିକେ ଟିକେ ଛାଡ଼ିଦେବି। ଏଠି ଆମର ଟିକିଏ କଖାରୁ ବାଜିଛି, ଆଉ ସୋୟାବିନ ବଡ଼ି ଆଳୁର ତରକାରୀ ହେଇଛି, ଆଉ ଭାତ। ଆଉ ବର୍ତ୍ତମାନ ସମୟ ବାଜିଲାଣି 4:30, ପିଲାମାନେ ଅଲରେଡ଼ି ଆସିଲେଣି ଖେଳିବାକୁ, ମୋତେ ବହୁତ ଜୋର ନିଦ ଲାଗୁଛି। ମୁଁ ନା ଖାଇ ଦେଇକି ଯାଇକିରି ଫଟୋ ସୁଟ୍ ଟିକେ କରୁଥିଲୁ ତଳେ, ଆଉ ଭଲ ଭଲ ରିଲ୍ ଦେଇଛି, ଆପଣମାନେ ଦେଖିପାରିବେ ଇନଷ୍ଟାରେ। ଇଏ ତ କିଛି ପିନ୍ଧିନି, ଏଠି ଚେଞ୍ଜ କରିସାରିଲାଣି ଡ୍ରେସ୍, ଆଉ ଏମିତି ବସିଛି। ବାବୁ ସେ ଘରେ ଯାଇ କ'ଣ କରୁଛନ୍ତି, ବଡ଼ଟା ଏଇଠି କ'ଣ ଘୁରୁଛି, କ'ଣ କରୁଛି, ଖାଇନି, ଖାଇବ। ତା ପାଇଁ ଅଳ୍ପ ଟିକିଏ ରଖିଥିଲି ମୁଁ ତରକାରୀ, ସେ ରୁଟି ତରକାରୀ ଦେଇକି ସେ ଖାଇବ। ଆଉ ସେ ଖାଇଥିଲା ଅଲରେଡ଼ି, ରୁଟି ଖାଇଥିଲା, ଭାତ ମୁଁ ତାକୁ ଦେଉନି, କାରଣ ତା'ର ଥଣ୍ଡାଟା ପ୍ରଚଣ୍ଡ ହେଇଯାଇଛି, ତ ତାକୁ ଭଲ ଲାଗୁନି, ପାଟିକି ଟେଷ୍ଟ ଲାଗୁନି। ସେ ଅଲରେଡ଼ି 3 ଟାଇମ୍ ରୁଟି ଖାଇଲାଣି, ସେ ରାତିକି ବି ସେ 4 ଥର ହେବ। ଆଉ ଏମିତି ସବୁ ଯାଉଛି, ମେହେନ୍ଦି ଫେହେନ୍ଦି କରିବାକୁ ତାକୁ କହୁଛି, କହୁଛି ଗରମ ଲାଗୁଛି, ମୋତେ ଆମକୁ କିଛି କୁହନି, ରଜରେ ଏମିତି ଅବସ୍ଥା ଆମର ଚାଲିଛି। ଆଉ ମୁଁ ମୋ ବୋଉ ଗୋଡ଼ରେ ଟିକେ ଶୁଏ, ମୋ ବୋଉ ଗୋଡ଼ରେ ଶୋଇଲେ ମୋତେ ଟିକେ ଶାନ୍ତି ଲାଗେ। ଆମ ଘରେ ଏଇସବୁ ସିନ୍ ସବୁବେଳେ ଦେଖିବାକୁ ପାଇବେ, କାହିଁକିନା କ'ଣ କହିଲେ, ମୁଁ ସମସ୍ତଙ୍କ ପାଖରେ ଛୁଆ, ସେ ବାବୁ ଥାନ୍ତୁ, ମୋ ଘରେ ମୋ ନନା ବୋଉ, ଯିଏ ବି ଭାଇ ବି ଭାଉଜ ଯିଏ ବି ଥାନ୍ତୁ ନା, କାହିଁକି ମୁଁ ତାଙ୍କ ଉପରେ ଯାଇ ଶୋଇପଡ଼ିବି। ଆଉ ଏଇ ସିନ୍ଟା ନୁହେଁ ଯେ ଖାଲି ବାବୁ ସାଙ୍ଗରେ କି ଖାଲି ଆ ସାଙ୍ଗେ, ବଡ଼ଟା ସାଙ୍ଗେ ଟିକେ କମ୍, ଖାଲି ଖଡ଼ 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 ହବ ବିର ଏଇନା ଭଳିଆ। ଜମା ଶୁଆଇ ଦେବନି, ସେ ଗୋଡ଼େ ଟିକେ ଶୋଇପଡ଼ିଲେ ସିଏ ଆସି ତମ ଉପରେ ଶୋଇପଡ଼ିବ, ନହେଲେ ୟା ଉପରେ ମୁଁ ଶୋଇବି, ମୋତେ ମୁଣ୍ଡ ମୁଣ୍ଡ ଟିକେ ଚିପିଦେବ ବୋଲି ନିଦ ଆସୁ। ଚୁଡ଼ା ବଜା ଚା ଅଲରେଡ଼ି ମୋତେ ଦେଇଦେଇଛି, ମୁଁ ଭିଡ଼ିଓ କରିନଥିଲି କାହିଁକି ଫୋନ୍ରେ ଏକଦମ ଚାର୍ଜ ନଥିଲା, ଆଉ ଚାର୍ଜଟା କରୁଥିଲି କାରଣ ଫଟୋ ସୁଟ୍ ବହୁତ ସାରା ହେଇଗଲା, ଭର୍ତ୍ତି ହେଇଗଲାଣି ମୋବାଇଲରେ ଫଟୋ, ଆଉ ଆଜି ବହୁତ ସାରା ଫଟୋ ସୁଟ୍ କଲି, କାହିଁକି କିଛିଟା ଏତେ ବାଗ ଲାଗିଲାନି, ଏତେ ହାୱା ଦେଉଛି ଆଉ ପ୍ରଚଣ୍ଡ ଗରମ ତଳେ, ଆଉ ଫଟୋ ମଲ ସେ ଉଠେଇ ପାରୁନି। ଭାବିଥିଲୁ କୁଆଡ଼େ ବାହାରକୁ ଟିକେ ହେଲେ ଯାଇଥାନ୍ତୁ ଏଥର, ଯେମିତି ହେଲେ ଭାବିଥିଲୁ ରଜକୁ ଟିକେ ବାହାରେ ଯାଇ ବୁଲିକିରି ଆସିବୁ, କିନ୍ତୁ ୟା ଦେହ ଖରାପ, ୟାକୁ ନେଇକି ବାହାରକୁ ଯାଇ ହେବନି। ଏପର୍ଯ୍ୟନ୍ତ ଠିକ୍ ରହିଲା ଯିବୁ, ନହେଲେ 2-4 ଦିନ ପରେ ନହେଲେ ଟିକେ ଯାଇକି କୁଆଡ଼େ ବୁଲି ଦେଇ ଆସିବୁ। ଏଠି ମେଘା ଶୋଇଛି, ଦେହ ଭଲ ଲାଗୁଛି, ଟିକେ କଥା ହେବନି, କିଛି ତ ଗୋଟେ କହ, ତତେ ସବୁ ଫ୍ୟାନ୍ସ ମାନେ ଚାହିଁକି ବି ବସିଛନ୍ତି, ଆଉ ସେ କଥା ହେବନି। ତା ସାଙ୍ଗେ ସୁଇମିଂ ଆଉ ଟିକେ ଜାରି, ଆଉ ଟିକେ ପଳା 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 ସୁଇମିଂ କି ଯାଇକିରି କ'ଣ ଅବସ୍ଥା, 2 ଦିନ ଯାଉନି, ଗୋଟେ ରଜ ହବ କି କ'ଣ, ଗୋଟେ ଭଲ ମନ୍ଦ ଦିନ ହବ, ଆକୁ ହେଇଯିବ ଜ୍ୱର। ଇଏ ଆସିଲେ ବସିଲେ କୁଆଡ଼େ ଯିବ, ସୁଇମିଂ କ'ଣ ହେଲା, କ'ଣ କ'ଣ ପଚାରିବି, ହେଲା ପରମିଶନ ହେଲା, ନେଲ୍ ପଲିସ୍ ସେ ପିନ୍ଧିବ, ବାବାକୁ ପରମିଶନ ନେଇ, ତାପରେ ତାକୁ ଥରେ ମନା କରିଦେଇଛ ତମେ, ଏନାମେଲଟା ବାବା ନଖର ନଷ୍ଟ ହେଇଯାଏ, ତମର ଗୋଟେ ପିଙ୍କ ଟାଇପ୍ର ଭାବ ଥାଏ ନା, ତମର ହେଲେ ତମେ ହେଲେ ନ୍ୟାଚୁରାଲ ସୁନ୍ଦର ବାବା, ଆମେ ମାନେ କ'ଣ ଏଇ 2.5 କିଲୋଗ୍ରାମ ମେକଅପ୍ ଫେକଅପ୍ ନେଇକି କି ଯାହା ଯାହା ହେଲେ ବି ଆମେ ଅଲଗା ଟାଇପ୍ର ସୁନ୍ଦର, ତମେ କିନ୍ତୁ ଅଲଗା ଟାଇପ୍ର ସୁନ୍ଦର, ତମେ ମାନେ ଗ୍ରୋ ହେଉଛ, ତ ଏଇ ଟାଇମ୍ରେ ଗ୍ରୋଇଂ ଟାଇମ୍ରେ ଯେଉଁ ପିଲାଗୁଡ଼ାକ ଆଜିକାଲି ସବୁ ଲିପଷ୍ଟିକ୍ ପାଟେ ପାଟେ ଲିପଷ୍ଟିକ୍ଠୁ ଆରମ୍ଭ କରିକି ସବୁ ମାରିକିରି ବସୁଛନ୍ତି, ଏଗୁଡ଼ାକ ଭଲ ଲାଗୁଛି ନା, କ'ଣ ଭଲ ଦେଖା ଯାଇନି। ଛୋଟ ଦିନ ମୋର ଥିଲା ଅଭ୍ୟାସ ଥିଲା ଲିପଷ୍ଟିକ୍ ଟିକେ, ମାନେ କିଛି ହେଉନହୁଁ ମୁଁ ଟିକେ ଲିପଷ୍ଟିକ୍ ମାରିଦେଉଥିଲି, ତ ପୁରା ପୁରା ପୋଛି ଦେଇ ଯାଉଥିଲି। ଯଦି ସ୍କୁଲରେ ପିଲା କହୁଥିଲେ ଯେ ତୁ କ'ଣ ଲିପଷ୍ଟିକ୍ ମାରିଛୁ ବୋଲେ, ମୁଁ ମୋ ଓଠଟା ପିଙ୍କ ନା। ଆଉ ଗୋଟେ ଜିନିଷ କରିଥିଲି ଆପଣମାନେ ଦେଖିବେ, ମୋର ବହୁତ ଛୋଟ ବୟସରୁ ବି ଏ ଟାଇପ୍ର ଗୋଟେ ଏଠି ଗୋଟେ ଯେଉଁ ସ୍କ୍ରାଚ୍ କୁହନ୍ତି ନା, ତ ଏମିତି ଗୋଟେ ସ୍କ୍ରାଚ୍ ମାର୍କଟା ଆସିଯାଇଛି, ମାନେ କ'ଣ କହିବି, ଛୋଟ ଥିଲୁ ଆମେ ଯେତେବେଳେ, କେତେଟା ଯେଉଁ ପିଲା ନଥାନ୍ତି କି ଗାଁ ଗହଳି ପିଲାମାନେ, ସେମାନେ ବେଶୀ ସେମାନେ କ'ଣ କରନ୍ତି, ଗୋଟେ କଏନ୍ ଆଣିକି ନୁହେଁ, ଗୋଟେ ଟଙ୍କିକିଆ କଏନ୍ ଆଣିକିରି ସେ କ'ଣ କରୁଥିଲେ ନା, 3ଟା ଗାର ମାନେ ତ୍ରିଶୂଳ ଭଳିଆ ବାହାର କରିବୁ ଆମେ କପାଳରେ, 3ଟା ଗାର ବାହାର କରିବୁ କହିକିରି ଏମିତି ଘଷି ଘଷିକିରି
ମୋତେ ବେଶୀ କରେଇ ଦେଇଥିଲେ ଯେ ମାନେ ମୁଁ ଟିକେ ତାଙ୍କ କଥାରେ ପଡ଼ିକି ମୁଁ କହିଲି ହଁ ଲକ୍ଷ୍ମୀଙ୍କର ଏମିତି ତିନିଟା ପକେଇଥିଲେ ଗାର ଘରେ କି ବକା ଶୁଣିଥିଲି ମାନେ କହିବା ନାହିଁ ଯେ କହନ୍ତି ଛୋଟ ଛୋଟ ପିଲାବେଳେ ଯେ ଯେଉଁ ସବୁ ସବୁ କାଣ୍ଡ କରିଥିଲୁ ସେଗୁଡ଼ାକ ଏବେ ଏମିତି ଟିକିଏ କରିଦେଲା ମାନେ ନା ମୋର ପୁରା ଭାଞ୍ଜ ଆସୁଛି ଏଇଠି ସାତଟା ଗାର ପାଇଁ କରିଛୁ ଆଉ ଏଇଠି ତିନିଟା ଗାର ପାଇଁ କରିଛୁ ଦେଖିବି ଏଠି ପ୍ରାୟ ସମୟ ମୋର ଗୋଟେ ଏମିତି ଗୋଟେ ଭାଞ୍ଜଟା ରହିଛେ ସବୁବେଳେ ସ୍କିନ୍ ପୁରା ନଷ୍ଟ ହେଇଯାଏ ନା ଏସବୁ ଗୁଡା ଜିନିଷ ଗୁଡା କରିକି ଛୋଟବେଳେ ସବୁ ଅଜବ ଜିନିଷ ସବୁ କରିନା କପୁର ହଜବ୍ୟାଣ୍ଡ ନା କଣ ସୈଫ ଅଲ୍ଲୀ ଖାନ୍ ସୈଫ ଅଲ୍ଲୀ ଖାନ୍ ଭଳିଆ ପୁରା ଏଇଠି ଗୋଟେ ହେଲାଣି ମୋର ତାର ତ ଜାଣିକିରି ଏଜ୍ ହେଇଗଲାଣି ମୋର କିନ୍ତୁ ଏଇ ଏଜ୍ରେ ବି ଧରିଦେଇଛି ଏମିତି ଆଜି ସେଇମାନଙ୍କୁ ଗାଳି ଗୁଲଜ କରୁଛି ଯେଉଁମାନେ ଦେଖୁଥିବେ ଭିଡ଼ିଓରେ ପ୍ରକୃତ ଦେଖୁଥିବ ଏଇଟାକୁ କଲେ ତ୍ରିଶୂଳ ହେଇଯାଏ ତାଙ୍କ କଥା ପଡ଼ିକି ଘରେ ଯୋଉ ବକା ଶୁଣିବି ମାନେ କହିବା କଥା ଛୋଟ ବେଳେ ଏଡ଼ ବଡ ସିନ୍ଦୁର ପିନ୍ଧିକିରି ବହିଛି ସାଙ୍ଗେ ସାଙ୍ଗେ ବୋଉ ଡାକିଲା ମାନ କପାଟ କଲାରୁ କହିଲା କଣ ଲାଗିଲ ତୋର ଅଜବ ସବୁ କରୁଥିଲି ଆଉ ସାବୁନ ମାରି ମାରି ଧୋଇ ଧୋଇ ସେ ମୁଁ ପୁରା ନାଲି ପଡ଼ିଗଲାଣି ପୁରା ସେତେବେଳେ ବହୁତ ଗାଢ଼ ସିନ୍ଦୁର ବି ଥିଲା କଲିକତାରେ ଯାହା ପରିସ୍ଥିତି ମାନେ ତମେ ଘରରୁ ବାହାରିବା ଖୁବ ରିସ୍କ ବିରାଟ ରିସ୍କ କାହିଁକି ଏଇ ଏଟା ହିନ୍ଦୁ ମୁସଲମାନ ଟେନସନ ଟାଇପ୍ ହେଇଗଲାନି ପୁରା ଏକଦମ ଭର୍ତ୍ତି ଛଡ଼ିଲା ହିନ୍ଦୁ ବସ୍ତି ଏପଟେ ମୁସଲିମ ଏରିଆ ମାନେ ହିନ୍ଦୁ ମୁସଲିମ ଝାମେଲା ହେଇଛି ଏଠି ହିନ୍ଦୁ ମୁସଲିମ ଝାମେଲା ମାନେ ବାପା ମାନେ ଟାର୍ଗେଟ କରିକି ହିନ୍ଦୁଦେର ଦୋକାନ ଘର ସହ ପୁରଉଛି ଟାର୍ଗେଟ ମତେ ଏଇ ଗୋଟେ ଡର ଥିଲା ଆମ ଘରେ ବି ସମସ୍ତେ ଏଇ ଜାଗାଟା ପିସ୍ଫୁଲ ଏଇ ପାର୍ଟିକୁଲାର ଏଇ ଏଖନ ଏଇ ଜାଗାଟା ହେଲେ କ'ଣ ଅଛି ତମର ଆମେ ମାନେ ଆପଣ ବିଶ୍ୱାସ କରିବେନି ମାନେ ଛୋଟ ଝିଅ ଯେତେବେଳେ ଜନ୍ମ ହେଲା ଗୋଟେ ଏମିତି ଗୋଟେ କାଣ୍ଡ ହେଇଯାଇଥିଲା ହିନ୍ଦୁ ମୁସଲିମରେ କ'ଣ ଗୋଟେ ହିନ୍ଦୁ ଘରର ଝିଅ ଗୋଟେ ମୁସଲିମ ଘରେ ମ୍ୟାରେଜ୍ କରିଥିଲା ନା କ'ଣ ଏମିତି ଗୋଟେ ସିନ୍ ହେଇଥିଲା ଆମେ ମାନେ ଆକୁ ଆଣିକିରି ଆସୁଛୁ ତ ଆମ ପଛପଟ ଆମେ ଆସିକିରି ଘରେ ଦେଖିଲୁ ଯେ ଆମେ ଯେଉଁ ଗାଡ଼ିରେ ଆସୁଛୁ ଆମ ପଛପଟ ମାନେ ଟ୍ୟାକ୍ସିରେ ଫୋପାଡ଼ୁଥାନ୍ତି ସବୁ କାଚ ନା ପୁରା ସେ ସିନ୍ ଆମେ ମାନେ ଟିକିଏ କି ବଞ୍ଚି ଯାଇଛୁ ଆଉ ଆଜି ଫେରେ ଏମିତି କ'ଣ ଗୋଟେ ଏପଟେ ଗୋଟେ କାଣ୍ଡ ହେଇଛି ଯେ ଭାରି ଡର ଲାଗୁଛି ମାନେ ଆମକୁ କାଲକାଟା ସେଫ୍ଟି ସିକ୍ୟୁରିଟିରେ ଆମକୁ ଭଲ ଲାଗୁନି କାଲକାଟାରେ ରହିବାକୁ କି ବୁଲାବୁଲିଟା ବି ଆମେ ମାନେ ବୁଲାବୁଲି ଏତେ ଫ୍ରିଲି କରିପାରୁନୁ ମାନେ ଇଏ କରିବୁ କିନ୍ତୁ ବଢ଼ିଆ ବଢ଼ିଆ ଜାଗା ଅଛି ସବୁ ବଢ଼ିଆ ବଢ଼ିଆ ଇଏ ଅଛି କିନ୍ତୁ ଆମେ ଯେ ମା ପିଲା ତିନି ଜଣ ଯିବୁ ବୋଲି ଭାବୁନାହାନ୍ତି ବୋଲି ସେମିତି କିଛି ନାହିଁ ମାନେ ଡର ଲାଗୁଛି ଯିବାକୁ ବାହାରିବାକୁ ପଡ଼େ ଗାଡ଼ି ତ ମୁଁ ଏକଦମ ଚଲେଇବା ବନ୍ଦ କରିଦେଇଛି ଗାଡ଼ି ଥୋଇଦେଇଛି ଏବେ ମୋର ଆଉ ହଁ ମୁଁ ତ 19ରେ ଯୋଉ ବୁଲିଛୁ ନା ଆମେ ମାନେ ହାରାହାରି 2-2.5 ଲକ୍ଷ ଟଙ୍କା ଆମେ ଖର୍ଚ୍ଚ କରିଦେଲୁ ଗୁଡ଼ିଆରେ ମାନେ ଡ୍ରେସ୍ ପତ୍ର ଖାଲି ଆସିଛି ମୁଁ ନିଜେ ବସି ହିସାବ କରୁଥିଲି 90,000 ର ଖାଲି ଡ୍ରେସ୍ କପଡ଼ା ଆସିଥିଲା ତାପରେ 18ଟାରେ ବି ପ୍ରଚୁର କରୁଛୁ 18ଟାରେ 20,000 ନା 22,000 ଟଙ୍କା ଖର୍ଚ୍ଚ କରିଥିଲୁ ଘୋଡ଼ାରେ ଆଉ ଏଇ ଯୋଉ 19ଟା ତ ପୁରା ମାନେ ଉବେର ଧରିକି ମାନେ କୁଆଡ଼େ କୁଆଡ଼େ ଆଉ ଏଠି ଉବେର ମାନେ ଏଠିକି ଆସିଲା ମାନେ ପକେଟରେ ରଖିବାକୁ ପଡ଼ିବ ଯେମିତି ହେଲେ 2,000 କି ବେଶୀ ରଖିକି ତାପରେ ଏଠି ଡାକିବେ ଉବେରକୁ ଆଉ ବହୁତ ଟଙ୍କା ନେଇଯାଏ ଏଠି ଆମେ ସେପଟେ ସେ ସେତେବେଳେ ଥିଲୁ ବସ୍ରେ ଉଠିକି ଯାଉ ଘରି ଆଉ ଏବେ ବସ୍ରେ କେତେବେଳେ କେତେବେଳେ ଫେରିଲାଣି ନା ଫେରିଲାବେଳେ କେତେବେଳେ ଉବେରରେ ପଳେଇ ଆସୁ କିନ୍ତୁ ଏଠି ଥିଲାବେଳେ ଏଠି ଅସୁବିଧା ହେଉଥିଲା ଆମେ ଏଇଠି ଡାଇରେକ୍ଟ ଉବେର ଡାକିକିରି ଉବେରରୁ ଯିବା ଆସିବା ଆମେ ନିଆରେ ଆମେ ଖାଉ ବହୁତ ପଇସା ଖର୍ଚ୍ଚ କରିଦେଇଛୁ ଯେଉଁ 19ରେ ତାପରେ 20ରଠୁ ତ ଗଲା ସବୁ ବନ୍ଦ ହଉ ଯାଉଛୁ ଯେ ଯୁଆଡ଼େ ଯିବୁ କାମ ଛିଡ଼େଇବୁ ଆଉ ଭିଡ଼ିଓ ଟିକେ ନ ବଢି ମୁଁ ଏଇଠି ଏଣ୍ଡ କରିଦେଉଛି ଗପସପ୍ ତ ହେଇଗଲା ଆଉ ଭାରି ଟେନସନ୍ ବି ଲାଗିଲା ବାଏ କଲେ ସେ ଆଉ ଟେନସନ୍ ବି ଲାଗିଲାଣି ଏଇ ଯେଉଁ ହିନ୍ଦୁ ମୁସଲିମର କ'ଣ ମାନେ ଝଗଡ଼ା ହେଇଛି ସେଠିକି ଭାରି ଟେନସନ୍ ବି ଲାଗୁଛି ଭଗବାନ ସମସ୍ତେ ସୁସ୍ଥ ରୁହନ୍ତୁ କାହିଁ ସବୁ ହେଉଛନ୍ତି ଜାଣି ଆମେ ହେଲେ ସମସ୍ତେ ଗୋଟେ ମଣିଷ ଆଉ ସିଏ କିଏ କ'ଣ ମୁସଲିମ ହେଇ ଜନ୍ମ ହେଇଥିଲା ନା କିଏ କ'ଣ ହିନ୍ଦୁ ହେଇ ଜନ୍ମ ହେଇଥିଲା ଆମେ ହେଲେ ସମସ୍ତେ ଗୋଟେ ମାନେ ମଣିଷ ହେଲା ମେନ୍ ଧର୍ମ ଆଉ ବେକାର ଏଇସବୁ ଝାମେଲା ଜାଣିଥିବେ ତ କାଲକାଟାରେ ଭୀଷଣ ଇଏ ଲାଗେ ଓଡ଼ିଶାରେ ଆମର ଆମ ଓଡ଼ିଶାରେ ଯାହା ବି ଶାନ୍ତିପ୍ରିୟ ଜାଗା ଯେତେ ଯାହା ଓଡ଼ିଶା ପରିକା ଜାଗା କେଉଁଠି ନାହିଁ ବିଶ୍ୱାସ କରିବେନି ମୁଁ ପୁରୀରେ ପହଞ୍ଚିକି ନା ଷ୍ଟେସନରେ ରଡ଼ି କରି କାନ୍ଦିଛି ମାନେ ଏ ଟାଇପ୍ର ଅବସ୍ଥା ମୋର ମୋର ସାଙ୍ଗଟେ ଆସିଥିଲା ସିଏ ତାକୁ ମୁଁ ଧରିକି ପୁରା ସେ କହିଲା କାଞ୍ଚ କାହିଁକି ମୁଁ କହିଲି ମୁଁ ପୁରୀ ଆସିଛି ମାନେ ଆମ ପରିକା ଜାଗା କେଉଁଠି ନାହିଁ ଆଉ ଆପଣମାନେ ସବୁ ସୁସ୍ଥ ଥାଆନ୍ତୁ ଭଲ ଥାଆନ୍ତୁ ଆଉ ଭିଡ଼ିଓଟାକୁ ନ ବଢ଼ି ମୁଁ ଏଇଠି ଏଣ୍ଡ କରିଦେଉଛି
ନିଜର କେୟାର ବି ନିଅନ୍ତୁ, ଗରମ ପ୍ରଚଣ୍ଡ ପଡ଼ିଛି, ପ୍ରଚୁର ପାଣି ଫାଣି ପିଅନ୍ତୁ, ସର୍ବତ ହେରିକା ପିଅନ୍ତୁ, ଆଜେ ବାଜେ ଜିନିଷ ଗୁଡ଼ା ଖାଆନ୍ତୁନି। ଫାଷ୍ଟଫୁଡ଼ରେ ତ ମୁଁ ପିଲାଙ୍କୁ ଏବେ କମ୍ ଦେଇଦେଉଛି, କାରଣ ମାହିର ତ ଗୋଟେ ପ୍ରୋବ୍ଲେମ୍ ହେଇଛି, ଡକ୍ଟର ଅଲରେଡ଼ି ବି ମନା କରିଦେଇଛନ୍ତି। ତଥାପି ମଝିରେ ମଝିରେ ଆପଣମାନେ ଦେଖୁଥିବେ ପିଜା ପିଜା ଆଣିକିରି ଚକୋଲେଟ୍ ଫକୋଲେଟ୍ ଏଗୁଡ଼ା ତ ଆସିଯାଉଛି, ମଝିରେ ମଝିରେ ଖାଇଦେଉଛନ୍ତି, ଆଇସ୍କ୍ରିମ୍ ଇଏ ସିଏ ରହିଯାଉଛି। ଘରେ ବି ପିଠା ପିଠା ମୁଁ ପିଠା ପାଏସ୍ ସିମିଆ ଏସବୁ କରେ। ଆଉ ଭିଡ଼ିଓଟିକୁ ନ ପଡ଼ି ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ ଦେବେ। ମାନେ ନ୍ୟୁ ଅଛନ୍ତି ମୋ ଚ୍ୟାନେଲରେ ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟାକୁ ବି କ୍ଲିକ୍ କରିଦେବେ, କାହିଁକି ନା ନ୍ୟୁ ନୋଟିଫିକେସନ୍ ସବୁ ଆପଣଙ୍କ ପାଖକୁ ଜଲ୍ଦି ଯିବନି। ମାନେ ଆପଣ ମୁଁ ଯଦି ଗୋଟେ ଭିଡ଼ିଓଟା ଛାଡ଼ିବି ଆପଣମାନେ ଫାଷ୍ଟ ଦେଖିପାରିବେ। ରହୁଛି, ବାବାଇ ବାଇ ଗ ବାଇ। ଆଜି ସେ କଥା ହେବନି, କାଲି ସିଓର କଥା ହେବ।